ଆଜି ଗୋଟେ ବଢ଼ିଆ ଟପିକ୍ ବିଷୟରେ କଥା ହେବା। କ'ଣ ନା ଖୁସି, ଦୁଃଖ ଆଉ ଆମେ ଖୁସି କେତେବେଳେ ଚାହିଁବା ଦରକାର ବା ଖୁସିଟାକୁ କେତେବେଳେ ଆମେ ପାଇବାକୁ ମାନେ ଆଶା ରଖିବା ଦରକାର। ହେଲା ନା ଖୁସି କ'ଣ କହୁଛି ନା ଖୁସି କହୁଛି ମାନେ ଦୁଃଖ ଯିଏ କରିଛି ମୁଁ ତା ପାଖକୁ ଯିବି। ହେଲା, ଆଉ ଦୁଃଖ କ'ଣ କହୁଛି ନା ଖୁସି ଯିଏ କରିସାରିଛି ମୁଁ ପୁଣି ତା ପାଖକୁ ଯିବି। ସେମାନେ କ'ଣ ହେବେ ନା ଅଲ୍ଟରନେଟିଭ୍ ସେମାନେ ତାଙ୍କର କଥାବାର୍ତ୍ତା ହେଇଯାଇଛନ୍ତି, ସେ ଯିବା ଆସିବା କରିବେ। ହେଲା, ତ ବର୍ତ୍ତମାନ ଆଜିକାର କ'ଣ ହେଉଛି ନା ବର୍ତ୍ତମାନ ତୁମେ କ'ଣ ଡିସିସନ୍ ନେବ ନା ମୁଁ ଆଗେ ଖୁସି କରିବି ନା ମୁଁ ପରେ କରିବି, ସେଇଟା ତୁମ ଉପରେ ଏବେ ଡିପେଣ୍ଡେବଲ୍। ହେଲା, କିନ୍ତୁ ସେମାନେ ସେମାନଙ୍କ ରୁଲ୍ ରେଗୁଲେସନ୍ କେବେ ଛାଡ଼ିବେନି ଯେ ଖୁସି କେବେ କହିବନି ଯେ ସିଏ ଦୁଃଖ କରିଛି ମାନେ ମୁଁ ଆଉ ତା ପାଖକୁ ଯିବି ନାହିଁ ବୋଲି। ସେ ଅଳ୍ପ ଯିବ, ତା ନୀତି ନିୟମରେ ଲେଖା ହେଇଛି, ତାକୁ ସେଇଭଳିଆ କ'ଣ ସିଷ୍ଟମାଟିକ୍ ପ୍ରୋଗ୍ରେସ୍ କରାହେଇଛି, ତାକୁ ସେଇଭଳିଆ ସଫ୍ଟୱେର୍ ତା ଭିତରେ ଅପଡ଼େଟ୍ କରାହେଇଛି ଯେ ଯିଏ ଦୁଃଖ କରିସାରିଛି ତୁ ତା ପାଖକୁ ଯିବୁ, ଆଉ ଦୁଃଖକୁ ତାର ସିଷ୍ଟମ୍ ଅପଡ଼େଟ୍ ସେଇଭଳିଆ କରାହେଇଛି ଯେ ଯିଏ ଖୁସି କରିସାରିଛି ତୁ ତା ପାଖକୁ ଯିବୁ। ହେଲା, ତ ଏବେ କ'ଣ ହେଉଛି ନା ପରୀକ୍ଷା ସିଜିନ୍ ଆସିଛି, ତ ପିଲାମାନେ କ'ଣ କରୁଛି ନା କ'ଣ କହୁଛନ୍ତି ନା ପିଲାମାନେ କହୁଛନ୍ତି ଶୀତ ଦିନ ଆସିଲାଣି, କ'ଣ କରିବା, ଆଉ 2 ମାସ ପରୀକ୍ଷା ରହିଲା, ଭାରି ତ ଇଚ୍ଛା ହେଉଛି ଶୋଇବା ପାଇଁ, କେମିତି କ'ଣ ଟିକେ 7ଟା 8ଟା ବେଳକୁ ଟିକେ ପଢ଼ି ଦେଇକି ଘୁଟି ଘାଟି ହେଇକି ଟିକେ କମଳ ଘୁରି ଘାଡ଼ି ହେଇକି ଟିକେ ଶୋଇଯିବାକୁ ପଡ଼େ, ଇଚ୍ଛା ହେଉଛି, ଭାରି ଇଚ୍ଛା ହେଉଛି। ତୁମେ ଯଦି ବର୍ତ୍ତମାନ ଏଇ ଖୁସିଟାକୁ ତୁମେ ରଖିଦେବ, ହେଲା, ତାହେଲେ ଆଉ 2 ମାସ ପରେ ଯେଉଁ ରେଜଲ୍ଟ ବାହାରିବ ତୁମର, ତୁ କୁହ ତୁମର ମାର୍କ କେମିତି ରହିବ, ମୋତେ କୁହ। ସେଇଟା ଚାହୁଁଛ ନା ବର୍ତ୍ତମାନ ତୁମେ ତୁମ ଯେତିକି ବି ଏଫର୍ଟ ଦେଇକି ପଢ଼ିବ ବା ରାତିରେ ଉଠିକି ପଢ଼, ସକାଳୁ ପଢ଼, ଯାହା ବି ପଢ଼, ଆଉ ସେତେବେଳେ ଯେଉଁ ରେଜଲ୍ଟ ପାଇବ, କେଉଁଟା ତୁମକୁ ବେଶୀ ଖୁସି ଦରକାର ଏବେ କୁହ? ବର୍ତ୍ତମାନ ଘୁଟି ଘାଟି ହେଇକି ଶୋଇବ ନା ତୁମେ ବର୍ତ୍ତମାନ ଉଠିକି ବସିକି ପାଠ ପଢ଼ିବ ଆଉ 2 ମାସ ପରେ ଉଠିକି ତୁମ ରେଜଲ୍ଟଟାକୁ ଦେଖିବ? ହେଲା, ଆଉ ରହିଲା ଗୋଟେ କଥା, ଯେଉଁ ଲୋକମାନେ କହନ୍ତି ଯେ ଗୋଟେ କ'ଣ ନା ବର୍ତ୍ତମାନ ଖୁସି ହିଁ ସବୁ କିଛି, ଭବିଷ୍ୟତ କିଏ ଦେଖିଛି, କହନ୍ତି ନାହିଁ ନା ବର୍ତ୍ତମାନ ଯାହା ଖୁସି ହେବାର ଅଛି ବର୍ତ୍ତମାନ ହେଇଯାଅ, ଭବିଷ୍ୟତ କିଛି ନାହିଁ। Actually this is wrong. ହେଲା, ଆଉ ଯେଉଁ ଲୋକ ଭବିଷ୍ୟତର ଖୁସିଟାକୁ ସବୁବେଳେ ଆକ୍ଷେପ କରିକି ଚାଲିଛି ବା ଭବିଷ୍ୟତର ଖୁସିରେ ରହିବାକୁ ଚାହିଁଛି, ସେ ଲୋକ ହିଁ ଖୁସିରେ ବଞ୍ଚିଛି। ସବୁବେଳେ ଖୁସିଟାକୁ ତୁମ ଫ୍ୟୁଚରକୁ ଏକ୍ସଟେଣ୍ଡ କର, ଦେଖିବ ବହୁତ ଖୁସିରେ ତୁମେ ରହିପାରିବ। ବର୍ତ୍ତମାନକୁ ସବୁବେଳେ ଯେତେ କଷ୍ଟ ଦେବାକୁ ଚେଷ୍ଟା କର ଆଉ ଭବିଷ୍ୟତକୁ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର, ଦେଖିବ ତୁମେ ହିଁ ଖୁସିରେ ରହିବ। ଆଉ ଯିଏ କହିଛି ଯେ ଭବିଷ୍ୟତ ନାହିଁ, ଭବିଷ୍ୟତ ବୋଲି କିଛି ସମୟ ନାହିଁ, ତ ସେ ଲୋକ ସବୁବେଳେ ହିଁ ଦୁଃଖରେ ରହିବ। ତ ଏବେ କ'ଣ କରିବ? ପାଠ ପଢ଼ିବ ନା ଘୋଡ଼ି ଘାଡ଼ି ହେଇକି ଶୋଇବ? ଭବିଷ୍ୟତ ପାଇଁ, ଫ୍ୟୁଚର ପାଇଁ ଖୁସି ରଖିବ ନା ବର୍ତ୍ତମାନ ଖୁସି ହେଇକି କମଳ ଘୋଡ଼ି ଘାଡ଼ି ହେଇକି ଶୋଇବ? ଏବେ କୁହ ଶୀଘ୍ର। ଏବେ ନିଜ ଫ୍ୟୁଚର ତୁମେ ନିଜେ ଇଏ କର, ଆଉ ଫ୍ୟୁଚରକୁ ସବୁବେଳେ କ'ଣ କରିବ ନା ତୁମେ କ'ଣ କରିବ ପାଇଁ ଖୁସିଟାକୁ ଫ୍ୟୁଚରକୁ ଛାଡ଼ିଦେବ ଯେ ଫ୍ୟୁଚରରେ ଥାଉ, ବର୍ତ୍ତମାନ କିଛି ଆମର ଖୁସି ହେବା ଦରକାର ନାହିଁ। ସେତେବେଳେ କିଏ ଆଟାକ୍ କରିବ? ପୂର୍ବ କଥା ଅନୁସାରେ ଦୁଃଖ ଅନେକ ରହିଛି, ତାର ପୁରା ଅପଡ଼େଟ୍ ଅଛି, ତାର ସଫ୍ଟୱେର୍ ଅପଡ଼େଟ୍ ଅଛି ପୁରା। ଯିଏ ଖୁସି ଟିକେ କରିଦେଲା ମୁଁ ତା ପାଖକୁ ଯିବି, ହେଲା, ସେ କେବେ କାଟିବନି। ତ ସବୁବେଳେ ଖୁସିଟାକୁ ପୋଷ୍ଟପୋନ୍ କରିଦିଅ। ହେଲା।